ରାଜ୍ୟରେ 8000 ତଳକୁ ଖସିଲା କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 7729 ପଜିଟିଭ। କ୍ୱାରେଣ୍ଟିନ୍ରୁ 4331 ଓ ଲୋକାଲ କଣ୍ଟାକ୍ଟ ରହିଛି 3398। ଖୋର୍ଦ୍ଧାରୁ ସର୍ବାଧିକ 1062 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ ଆଉ 720 ସଂକ୍ରମିତ ହୋଇଛନ୍ତି। ଅନୁଗୁଳରୁ 449, ମୟୂରଭଞ୍ଜରୁ 442, ବାଲେଶ୍ୱରରୁ 424, ଯାଜପୁରରୁ 388, ପୁରୀରୁ 333, ରାୟଗଡ଼ାରୁ 310 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 68604 କୋଭିଡ୍ ଟେଷ୍ଟ ହୋଇଥିଲା। ପଜିଟିଭ୍ ହାର 11% ଖସିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 39 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2912କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କର ଜୀବନ ଯାଇଛି। ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡି, ରାୟଗଡ଼ା ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପୁରୀ, ଗଜପତି, ଗଞ୍ଜାମ, ଦେବଗଡ଼, କଟକ ଓ ବୌଦ୍ଧରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଛି। ବଲାଙ୍ଗୀର, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସମ୍ବଲପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।